ଓଡ଼ିଶାର ବିଭିନ୍ନ ସହର ଚଳଚଞ୍ଚଳ ହୋଇଉଠିଛି ଗଣେଶ ପୂଜାକୁ ନେଇ, କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା ତାହେଲେ ତାଳଚେରର ଗଣେଶ ପୂଜାର କିଛି ବିଶେଷତ୍ୱ ରହିଥାଏ। କାରଣ ଏଠି 75ଟି ମେଢ଼ ଅନୁଷ୍ଠିତ ହୋଇଛି ଏବଂ ଏହା ସହିତ ଆମେ ଯଦି କହିବା ଗତ ବର୍ଷ ମଧ୍ୟ 2 ଟନ୍ର ଗୋଟିଏ ଲଡ଼ୁ ମଧ୍ୟ ବଣ୍ଟା ଯାଇଥିଲା ଏବଂ ତା ସହିତ ସୁସଜ୍ଜିତ ତୋରଣ ଏବଂ ସୁଉଚ୍ଚ ତୋରଣ ସହିତ ଲାଇଟ୍ ମେଢ଼ ଗୁଡ଼ିକ ରହିଛି, ସେଗୁଡ଼ିକୁ ନେଇକି ଗୋଟିଏ ତାଳଚେରରେ ବିଶେଷତା ରହିଛି। ତେବେ ଆପଣ ଦେଖନ୍ତୁ, ଆମେ ଅଛୁ କଳିଙ୍ଗ ବଜାରରେ, ଯେଉଁ ମେଢ଼ ଅନୁଷ୍ଠିତ ହୋଇଛି ସେଠାରେ ରହିଛୁ। ମୁଁ କ୍ୟାମେରାମ୍ୟାନ୍ ତାପସକୁ କହିବି, ସେ ଫୋକସ୍ କରିବେ ବା ଦେଖାଇବେ ଯେ ଗଣେଶ ମୂର୍ତ୍ତିଙ୍କର ରହିଛି କିଭଳି ଭାବରେ ସୁସଜ୍ଜିତ କରାଯାଇଛି ସମ୍ପୂର୍ଣ୍ଣ ପେଣ୍ଡାଲକୁ, ଏବଂ ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ ଏଥର ସିଏ କିଛି ଭିନ୍ନ ଧରଣର ମେଢ଼ ତିଆରି କରିଛନ୍ତି। ତାକୁ ନେଇକି ଆମେ ସିଧା ଆଲୋଚନା କରିବା, ଯିଏ ସଭା କମିଟିର ସଭାପତି ଅଛନ୍ତି ତାଙ୍କଠୁ ଜାଣିବା ଯେ ଆଜ୍ଞା ଦେଖନ୍ତୁ, ଇଏ ପୂଜା ଆପଣ କେବେଠୁ ଅନୁଷ୍ଠିତ ହେଲାଣି ଆଉ ୟା ପଛରେ କ'ଣ ରହିଛି, ଇତିହାସ କ'ଣ ରହିଛି? ଏ ପୂଜା ଦୀର୍ଘ ପ୍ରାୟ 35 ବର୍ଷ 40 ବର୍ଷ ପାଖାପାଖି ଅତିକ୍ରମ ହେଇଗଲାଣି। ଆଉ ଏଇ କଳିଙ୍ଗ ମାର୍କେଟର ଏଇ ଯେଉଁ ମେଢ଼ର ପ୍ରାୟ 34-35 ବର୍ଷର ୟାର ଅନୁଭୂତି ଭିତରେ ସେ ଆଗେଇ ଚାଲିଛି। ଆଉ ଏ ବର୍ଷ କିଛି କିଛି ନୂଆ କରି ଦେଖାଇବା ପାଇଁ ଆମର ପୂଜା କମିଟିର ମେମ୍ବରମାନଙ୍କ ସହିତ ମିଶି ସେମାନେ ଗୋଟେ ରାମ ବନବାସ ପାଇଁ ଗୋଟେ ପ୍ରସ୍ତୁତି ଚାଲିଛି, କେମିତି ଲୋକଙ୍କୁ ଆକର୍ଷଣ ହୋଇପାରିବ। ଏବଂ ଗଣେଶଙ୍କୁ, ଗଜାନନଙ୍କୁ ବି ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଆଉ ସେଇଭଳି ବହୁତ କିଛି ରହିଛି ଆଗକୁ ପ୍ରୋଗ୍ରାମ, ଆଗକୁ ଧୀରେ ଧୀରେ ଆହୁରି ପ୍ରୋଗ୍ରାମର ବି କିଛି ହେବାର ଅଛି, ସେତିକି ତ। ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠି ହେବାର ବି ଅଛି, କିଛି ପ୍ରୋଗ୍ରାମ ଅଛି। ଆଉ ଆମର ସେଣ୍ଟ୍ରାଲ ପୂଜା କମିଟି ତରଫରୁ, ଦୁଇଟି ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲି ହେବାର ଅଛି। ଗୋଟେ ହେଉଛି ଶର୍ମା ଛକରେ, ଆଉ ଗୋଟେ ହେଉଛି ବଡ଼ ବଜାର ଭିତରେ। ଇଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏମିତି ତ ସବୁ ମେଢ଼ରେ ପ୍ରାୟ ସାଂସ୍କୃତିକ କାର୍ଯ୍ୟକ୍ରମ ହିଁ ଚାଲି ରହିଥିବ। ଭକ୍ତଙ୍କ ସମାଗମ ବହୁତ ବହୁତ, ତାନେ ମଚ୍ ମୋର କହିହେବନି, ଅତିକ୍ରି କରିହେବନି। ବୋଧ ହୁଏ ଯଦି ପାଗ ଏଇଭଳି ଭଲ ରହିଲା ତାହେଲେ ଭକ୍ତଙ୍କ ସମାଗମ ବୋଧ ହୁଏ ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯିବ।